ପାଣି କାଦୁଅରେ ସରସର ତିଳେ ହେତିକି ଖାତର ନ କରି ପିଲାଟା କି କଲା ମେଳ କହିଲେ ଗୁରୁ ଚାଟ ସଭା କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା ଇଷ୍ଟର ବୁଲାଇଲା ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା କହିଲା ଜାତିର କାନେ କାନେ ଉଠିବୁ ଆଉ ତୁ କେତେ ଦିନେ ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ ତେଜ ଭରା ତାର ବୀରବାଣୀ ନବ ଜାଗରଣ ଦେଲା ଆଣି ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନ ମନ ନେଲା ଟାଣି।